लाल बहादुर शास्त्री की जय। लाल बहादुर शास्त्री की जय। लाल बहादुर शास्त्री की जय। जय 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 शांति मत टिके हाई स्कूल का हम लोग बोले हेलो जय किसान जय विज्ञान जय किसान जय विज्ञान लागी देते की जिंदाबाद जिंदाबाद भारत माता की जय। भारत माता की जय। कोटि पावन सीताराम जय जय रघुपति राघव राजा राम। कोटि पावन सीताराम जय जय रघुपति राघव राजा राम। कोटि पावन सीताराम
ପାର୍ଟି ସଭାପତି ପ୍ରକାଶ ବାବୁ ତା ସହିତ ଆମର ରୁଣ୍ଡୀଭୂତ ହୋଇଥିବା এই ଗାଁର ମାଆମାନେ ଆଉ ଘର ରନ୍ଧେୟ ଛାତ୍ରଛାତ୍ରୀମାନେ ଆଜି এই ପବିତ୍ର ଦିବସରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଆଜି ଆମ ଦେଶ 78ତମ ଆମର ସ୍ୱାଧୀନତା ଦିବସ ପାଳନ କରୁଛି। ତା ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶକୁ ଆଉ ଗୋଟେ ଦେଶ ଶାସନ କରୁଥିଲା। ସେମାନେ ଯାହା କରୁଥିଲେ ଆମେ ସେଇ ନୀତି ନିୟମ ଅନୁସାରେ ଚାଲିଥିଲେ। ଯେହେତୁ ଦିନେ ସମୟ ଆସିଲା ଆମ ଦେଶର ମହାନ ନେତାମାନେ ଯେମିତି ମହାତ୍ମା ଗାନ୍ଧୀଙ୍କର ନାଁ ସମସ୍ତେ ଶୁଣିଥିବେ, ଲାଲ ବାଲ ପାଲ, এই ତିନି ଜଣଙ୍କର ନାରା ସମସ୍ତେ ଆମେ ଦେଉଛୁ। ଏବଂ ଆମ ରାଜ୍ୟର ଜଣେ ବୀର ସୁରେନ୍ଦ୍ର ସାଏ ବୋଲି ନେତା ଥିଲେ, ବକ୍ସି ଜଗବନ୍ଧୁ ବୋଲି ନେତା ଥିଲେ। ତାଙ୍କରି ଚେଷ୍ଟାରେ ଆମେ ଦେଶକୁ ସ୍ୱାଧୀନ କରିଛେ ଏବଂ ଆମେ ସମସ୍ତେ এই ସ୍ୱାଧୀନ ଭାରତର ନାଗରିକ ବୋଲି ଆଜି ଗର୍ବ କରୁଛେ। এই ଜାତୀୟ ପତାକା ତଳେ ଆମେ ସମସ୍ତେ ରୁଣ୍ଡୀଭୂତ ହେଇଛେ, ତାଙ୍କୁ ଆଜି ସମ୍ମାନ ଜଣାଉଛେ। ତେବେ ଯଦି ଆମେ କହିବା ଗୋଟିଏ କଥା ମୁଁ କହିବି, ଯଦି ଆମେ ଆଗକୁ ଯିବା ତାହେଲେ ଆମେ ସମସ୍ତେ ଶିକ୍ଷାକୁ ଆଦରି ନେବା। ଯେ ପର୍ଯ୍ୟନ୍ତ ଆମର ପରିବାର ଶିକ୍ଷିତ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ କୌଣସି ମାତ୍ରାରେ ଆମେ ଆଗେଇ ପାରିବା ନାହିଁ। ତେଣୁ ମୁଁ ସମସ୍ତେ କହିବି ଆଜିର ଦିନରେ ସମସ୍ତେ ଶିକ୍ଷାକୁ ଆଦରନ୍ତୁ ଏବଂ ଆମର ଭବିଷ୍ୟତ ଯେଉଁମାନେ ଛୁଆମାନେ ତାଙ୍କୁ ଆମେ ସ୍କୁଲକୁ ପଠାଇବା, ପାଠ ପଢ଼ାଇବା। ତ ମୁଁ ଯଦି କହିବି ତ ଏତେ ବହୁତ କଥା ଅଛି, ମୁଁ ଆଜି ଆଉ କିଛି ଅଧିକା କହୁନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁମାନେ ଏହି ସ୍ୱାଧୀନତା ଦିବସ ବିଷୟରେ କିଛି କହିବା ପାଇଁ ଚାହୁଁଛ ସେମାନେ ବର୍ତ୍ତମାନ ଆସ। सम्मानीय सभापति महोदय, प्रिय गुरुजीवृंद, उपस्थित भद्रमंडली और एकत्रित होइଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର 78ତମ ଜାତୀୟ ଦିବସରେ ମୁଁ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ସ୍ୱାଧୀନତା ଦିବସକୁ ମନକୁ ଆଣିଲେ ଆପେ ଆପେ ଛବି ଭଳି ଭାସିଯାଏ। ବୀର ଶହୀଦ ତଥା ଜାତିପ୍ରେମୀ ନେତାମାନେ କେତେ ନିର୍ଯାତନା ସହି ଭାରତମାନଙ୍କୁ ବିଦେଶୀ ଶାସନ କରିଥିଲେ। ମମକୁ ଆସନ୍ତି ପୂଜ୍ୟ ବାପୁଜୀ, ବୀର ନେତାଜୀ, ବିପ୍ଳବୀ ଶ୍ରୀ ଅରବିନ୍ଦ, ଲାଲ ବାହାଦୁର ଶାସ୍ତ୍ରୀ, ଶହୀଦ ଲକ୍ଷ୍ମଣ ନାୟକ, ଆଜି ଅମର ବ୍ୟକ୍ତିତ୍ୱମାନ ବିଦେଶୀ ଶାସକମାନଙ୍କୁ ଦଳି ଦେଶକୁ ସ୍ୱାଧୀନ କରିବା ପାଇଁ ଲୌହଲୁହରେ ଢାଳି ନିଃସ୍ୱାର୍ଥ ଯୋଗରେ ଆହୁତି ଦେଇଥିବା ସେହି ମହାନ ଆତ୍ମାମାନଙ୍କ ସ୍ୱପ୍ନକୁ ଆମେ ସାକାର କରିବା। ଏବେ ବି ଆମେ ବାହ୍ୟ ଶତ୍ରୁମାନଙ୍କ ଭୟରୁ ମୁକ୍ତ ନହୁ। ସୀମାନ୍ତରୁ ବାରମ୍ବାର ଆକ୍ରମଣର ଭୟର ସମ୍ବାଦପତ୍ର ପଢ଼ିଲେ ମନର ପ୍ରଶ୍ନ ଉଠେ, ପୁଣି କ'ଣ 1947 ମସିହା ସ୍ୱାଧୀନତାର ଆନ୍ଦୋଳନ ସାମନା ଭାରତକୁ କରିବାକୁ ପଡ଼ିବ? ବୋଧ ହୁଏ ନା, କାରଣ ସୀମାନ୍ତରୁ ଯବାନମାନେ ସଦା ଜାଗ୍ରତ। ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ କାରଗିଲ ଭଳି ଭାରତକୁ ବିଜୟ ହୋଇଛି। ଏ ଦିବସରେ ମୁଁ ଜଣେ ଛୋଟ ପିଲା ଭାବରେ ମୋର ମନ୍ତବ୍ୟ ରଖିବି। ମାଆକୁ ସମ୍ମାନ ଦେବା, ମାତୃଭୂମିର ଟେକ ରଖିବା ଓ ଦେଶ ମାତୃକାର ସେବା ପାଇଁ ସର୍ବଦା ଆଗେଇ ଆସିବା, ଯାହାଦ୍ୱାରା ଭାରତୀୟ ସନ୍ତାନ ଭାବେ ଆମେ ଗର୍ବ କରିପାରିବା। ଏତିକି କହି ମୁଁ ମୋର ବ୍ୟକ୍ତିଗତ ସୁଯୋଗ ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଭଲ ବ୍ୟକ୍ତିଗଣ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏ ପବିତ୍ର ଦିବସ ଓ ତ୍ରିରଙ୍ଗା ପତାକା ତଳେ ଆମେମାନେ କାହିଁକି ସମବେତ ହୋଇଛୁ ତାହା ସମସ୍ତେ ଜାଣନ୍ତି। ତଥାପି ଏ ଦିବସରେ ମୋତେ କିଛି କହିବାର ମିଳିଥିବାରୁ ନିଜକୁ ଧନ୍ୟବାଦ କରୁଛି। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଆମ ଦେଶ ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନ ଅଧୀନରେ ଥିଲା। ସେ ସମୟରେ ଭାରତୀୟମାନେ ନାହିଁ ନଥିବା ଜୀବନ କଟାଉଥିଲେ। ସେମାନଙ୍କର କଥା କହିବାର, ଅରାଜକ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିବାର ସାହସ ନଥିଲା। ଯଦି କେହି ପ୍ରତିବାଦ କରୁଥିଲେ ତାକୁ ମୃତ୍ୟୁଦଣ୍ଡ ଅତ୍ୟାଚାର ଶିକାର ହେବାକୁ ପଡ଼ିଥିଲା। ଭାରତୀୟ ନେତାମାନେ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଶ୍ରୀ ଅରବିନ୍ଦ ଘୋଷ, ସୁରେନ୍ଦ୍ର ସାଏ, ରାଣୀ ଲକ୍ଷ୍ମୀବାଇ, ଲାଲ ବାଲ ପାଲ ଓ ଜବାହରଲାଲ ନେହେରୁ ଆଜି
नेता माने इंग्रेज मान को निर्मम अत्याचार संपर्क सचेतन हेले देशवासी मध्य स्वाधीनतार चेतना जागृत कले। महात्मा गांधी प्रचेषा क्रमे बारंबार असहयोग लवण सत्याग्रह भारत छाड़ी आंदोलन में अतिष्ठ हो इंग्रेज सरकार बाध्य हेले। भारत को निज अधीनस्थ शासन श्रृंखला मुक्त करने से पवित्र 1947 मसीहा अगस्त 15 तारीख जो दिन इंग्रेज मैंने आम भारत छाड़ी चलीगले तत्कालीन प्रधानमंत्री पंडित जवाहरलाल नेहरू लाल किलार स्वाधीनतार तिरंगा पताका उड़ाई स्वाधीन घोषणा कले।